କରଲାमुଣ୍ଡା ବ୍ଲକ ରିସିଡାରେ ଲକଡାଉନର ପ୍ରଭାବ। କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ରିସିଡା ପଞ୍ଚାୟତ ଏକ ଜନଗହଳି ପଞ୍ଚାୟତ ଅଟେ। ଏଠି କଳାହାଣ୍ଡିର ଜଣାଶୁଣା ଶନିବାର ହାଟ ପାଇଁ ପଡ଼ୋଶୀ କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ତିନୋଟି ଜିଲ୍ଲାର ବେପାରୀଙ୍କ ପେଣ୍ଠସ୍ଥଳୀ। ରିସିଡା ଅଞ୍ଚଳ ଓ ବ୍ଲକର ଶହ ଶହ ଲୋକଙ୍କ ଗମନାଗମନ ଚଳପ୍ରଚଳକୁ ଦୃଷ୍ଟିରେ ରଖି ରିସିଡା ଗ୍ରାମ ପଞ୍ଚାୟତର ଫାଣ୍ଟି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ଟିମ୍ ସमेत ବ୍ଲକ ପ୍ରଶାସନ, ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରସ୍ୱତୀ ମାଝୀ, ରିସିଡା ଗ୍ରାମର ଗ୍ରାମ୍ୟ ଉନ୍ନୟନ ସଭାପତି ପ୍ରେମାନନ୍ଦ ପାତ୍ର ଓ ସ୍ଥାନୀୟ ଅଞ୍ଚଳର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକଙ୍କ ସमेत ଗ୍ରାମ୍ୟର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଓ ରିସିଡା ଫାଣ୍ଟି ଅଧିକାରୀଙ୍କ ସହଯୋଗ କ୍ରମେ ଗ୍ରାମରେ କରୋନା ସଚେତନକୁ ନେଇ ଲୋକଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ। ଏଥିରେ ରାଜ୍ୟ ସରକାର 15 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ ତାହାର ପ୍ରଭାବ ରିସିଡା ଅଞ୍ଚଳରେ ଦେଖିବାକୁ ମିଳିଛି। ବିଧିବଦ୍ଧ ପୁଲିସର ନଜର ସମସ୍ତଙ୍କ ଉପରେ ରହିଛି। ସମସ୍ତ ଗାଡ଼ିଗୁଡ଼ିକୁ ତନଖି କରି ମାସ୍କ ଓ ସରକାରଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଇଛି। ଏଥିରେ ଅତ୍ୟାବଶ୍ୟକୀୟ ଜିନିଷକୁ ବାଦ ଦେଇ ଅନ୍ୟ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ବେଲେ ଲୋକଙ୍କ ଜନଗହଳି ପୂର୍ବ ପରି ଆଉ ଦେଖିବାକୁ ମିଳୁନି। କଳାହାଣ୍ଡି ଜିଲ୍ଲାରୁ ଲିଜାରାଣୀ ସାହୁ ଏବଂ ଭୀଷ୍ମ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ବାର୍ତ୍ତା।